ବିଲରେ ଶୋଭା ପାଉଛି ଧାନ ଗଛ। ଦୂରରୁ ଦେଖିଲେ ଲାଗୁଛି ତତେ ଯେପରି କଳା ଧୂଳିର ମୋଟା ଆସ୍ତରଣ ଜମି ଯାଇଛି, କିନ୍ତୁ ଏହା ହେଉଛି କଳାବତୀ ଧାନ। ଧାନ ଗଛର ମୂଳ ପତ୍ର କଳା ଓ ଧାନ ମଧ୍ୟ କଳା। ଏହା ହେଉଛି ଏକ ଦେଶୀ କିସମର ଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନିକରା ବ୍ଲକ ଗୁଣ୍ଡୁରୁଚୁଆର ଚାଷୀ ତାପସ ନାୟକ 5 ଏକର ଜମିରେ ଗତ 3 ବର୍ଷ ଧରି ଚାଷ କରିଆସୁଛନ୍ତି ଏବଂ ବନ୍ଧପାଲ୍ଲୀର ରବିନ କୁମାର ପଟେଲ 3 ଏକର ଜମିରେ 2 ବର୍ଷ ହେବ ଚାଷ କରୁଛନ୍ତି। ଏହା ସହିତ ଏହି ଅଞ୍ଚଳରେ ଅନେକ ଚାଷୀ ଏହି ଚାଷକୁ ବର୍ତ୍ତମାନ ଆପଣେଇଛନ୍ତି। ଧାନର କୌଣସି ପ୍ରକାର ରାସାୟନିକ ସାର କିମ୍ବା କୀଟନାଶକ ପ୍ରୟୋଗ କରାଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଧାନରେ କୌଣସି ପ୍ରକାର ରୋଗ ମଧ୍ୟ ଲାଗିନାହିଁ। ଏହା ବ୍ୟତୀତ ଅନ୍ୟ ଧାନ ଚାଷ ଅପେକ୍ଷା ଏଥିରେ ଯଥେଷ୍ଟ କମ୍ ଖର୍ଚ୍ଚ ହୋଇଥାଏ। ଗୋଟିଏ ଏକର ଜମିରେ 10 କ୍ୱିଣ୍ଟାଲ ଅମଳ ହୋଇଥାଏ। ମୁଁ ଲାଷ୍ଟ 3 ବର୍ଷ ହେଲାନ ଏ କଳା ଧାନ ଚାଷ କରୁଛେଁ, କଳାବତୀ ଧାନ। ଇତାର ବିହନଟା ମୁଇଁ ସୁଦାମ ସାହୁ ବୋଲିକିରି ମୋର ଜଣେ ସାଙ୍ଗ ଅଛନ୍ ବରଗଡ଼ର, ତାଙ୍କନୁ ଆଣିଥିଲି। ପ୍ରଥମେ 1 କେଜି ଧାନ ଆଣିଥିଲି ସେନୁ ହେଲା, ତାପରେ ନେକ୍ସଟ ବର୍ଷ 1 ଏକର ଜମିରେ ଚାଷ କଲି, ସେନୁ 10 କ୍ୱିଣ୍ଟାଲ ଧାନ ହେଇଥିଲା। ସେ ଭିତରୁ 10 କ୍ୱିଣ୍ଟାଲରୁ 5 କ୍ୱିଣ୍ଟାଲ କେ ମୁଇଁ ବିହନ ଆକାରରେ 200 ଟଙ୍କା କେଜିରେ ବିକିଲି, ଆଉ ବାକି 5 କ୍ୱିଣ୍ଟାଲଟା ଲକଡାଉନ ଲାଗି ଚାଉଳ କରି ନୁହେଁ ପାରେ, ଏବେ ଚାଉଳ କରିକିରି 400 ଟଙ୍କା କେଜିରେ ଏଇଟା ବିକ୍ରି ହେବ। ଆଚ୍ଛା, ଏଇ ଧାନଟାର ସ୍ପେଶିଆଲ ଆଉ ଗୋଟେ ଜିନିଷ ହେଲା, ଏଇଟା ଟୋଟାଲ ଅର୍ଗାନିକ ହେ। କାହିଁଥିଲେ ଇନେ ଯଦି ଆମେ ଟିକେ ବି ସାର ଦେଇଦେମା, ଯେହେତୁ ଧାନଟା ବହୁତ ବଡ଼ ହେଉଛେ ପଡ଼ି ଦେଉଛେ ବୋଲେ ଆମ ତାମାନେ ପୋଲ ହେଇଯିବା। ଆଉ ଏଇଟା ଆମର 2 ନମ୍ବର ବର୍ଷ ଚାଷ। ଏଇଟା ଗତ ବର୍ଷ କରିଥିଲି ଭଲ ହେଇଥିଲା, ତାପରେ ବର୍ଷ 3 ଏକର ଚାଷ କରିଛେଁ। ତାପରେ ମୁଇଁ ଜାଣବାର୍ ଲାଗି ପାଇଛେଁ ଏଇଟା ଯେ ଆମର ଦେହର ଲାଗି ବହୁତ ବଢ଼ିଆ ଧାନ ଏଇଟା, ଆଉ ସ୍ପେସିଫିକାଲି ଏଇଟା ଡାଇବେଟିସ୍ ପେସେଣ୍ଟ ଲାଗି ବହୁତ ବଢ଼ିଆ। ସେଥିଲାଗି ଟିକେ ପ୍ରୋତ୍ସାହିତ ହେଇକିରି ମୁଇଁ ବର୍ଷ 3 ଏକର କରିଛେ। ସରକାର ତରଫରୁ ଅଲଗା ସବୁ ଧାନରେ ଯେତିକି ସବୁ ସୁବିଧା ରହିଛି, ଆମର ଏଇ ଧାନ ଲାଗି ତ କିଛି ସୁବିଧା ନୁହେଁ ହେ, ତ ସେଆଡ଼ୁ ଟିକେ ହେଇପାରତା ସୁବିଧା ହେଲେ ବହୁତ ବଢ଼ିଆ ହେତା। ଏଇଟା କେଜି ତ 400 ଟଙ୍କା ଲେଖା, ଆଉ ବିନା ସାରରେ କରିଛୁ ଆମେ, ଜୈବିକ ଧରଣ ସାର ଦେଇକି ଚାଷ କରିଛୁ, ଯେନ୍ଟାକି ଗାଇମୁତ ହେଲା, ଲିମ୍ପତର ଇତ୍ୟାଦି ଦେଇକିରି ସ୍ପ୍ରେ କରିକିରି ସେଇଟା ବି ମାନେ ଚାଷ କରାହେଇଛି ବୋଲେ ଏଇ ବର୍ଷ ମୁଇଁ ପହିଲିକିରି ଟ୍ରାଏଲ କରିଛେ। ଆଉ ଆଗରୁ କରୁଥିଲେ ବି ଆମର ଗାଁ ଏରିଆରେ, ଆଉ କେନ୍ତା ହେଉଛି ଦେଖିଲି ଏ ବର୍ଷ ଜଣା ପଡ଼ିଲେ ହେବା। ଆଉ ସରକାରୀ ତରଫରୁ ତ କିଛି ମିଳିବାନି ଆଜ୍ଞା, ଆଉ ସରକାରୀ ତରଫରୁ କିଛି ସାହାଯ୍ୟ ମିଳିତା ବୋଲେ ଟିକେ ଭଲ ବି କରୁଛି। ଏହି ଧାନ ଚାଷରେ ଔଷଧୀୟ ଗୁଣ ଭରି ରହିଥିବାରୁ ଚାଷୀ ଏହି ଚାଷ କରିଥାଏ। ବିଶେଷ କରି କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା, ବାମରା ଓ ଜମନିକରା ବ୍ଲକର ବିଭିନ୍ନ ସ୍ଥାନରେ ଲୋକେ ଏହି ଚାଷ ପ୍ରତି ଆକୃଷ୍ଟ ହୋଇ ଚାଷ କରି ଚାଲିଛନ୍ତି। କାହିଁକି ସ୍ୱତନ୍ତ୍ର ପରିଚୟ ପାଇପାରିଛି ଏହି ଧାନ ଚାଷ? କଳାବତୀ ଚାଉଳରୁ ପ୍ରସ୍ତୁତ ଭାତ ରକ୍ତ ପରିଷ୍କାର କରିବା ସହିତ ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଆକ୍ଚୁଆଲି ଏଇଟା ମେଡିସିନାଲ ୟୁଜ୍ ହେଉଛି, ମାନେ ଡାଇବେଟିସ୍ କେସ୍ରେ ଯେନ୍ ଲୋ ଗ୍ଲାସେମିକ୍ ଇଣ୍ଡେକ୍ସ, ବହୁତ ଭାତ ଖାଇବାର୍ ଲାଗି ଟିକେ ମନା କରାହେସି ଡାଇବେଟିସ୍, କିନ୍ତୁ ଏଇ କଳା କଳା ଧାନଟା କଳା ଚାଉଲ ଖାଇଲେ ତାହେଲେ ସେଇଟା ସୁଗର ଲେଭେଲଟା ବେଶୀ ନାଇଁ ବଢ଼୍ବା। ତାପରେ ଏଥିରେ ବହୁତ ମିନେରାଲ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କଣ୍ଟେନ୍ସ କରୁଛି, ତ ଯେତିକି ମେଟାବଲିକ୍ ଡିଜର୍ଡ଼ର ଅଛି ସେ ସବୁ କେସ୍ରେ ବି ସେ କାମ ଦେବା। କ୍ୟାନ୍ସର୍ରେ ବି ଯେନ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଦରକାର ପଡ଼ୁଛି ସେଗୁଡ଼ାକ ଇଏ ହେବା। ଡାଇବେଟିସ୍ରେ କିଡ଼ନୀ ପ୍ରୋବ୍ଲେମ୍ରେ ଏଇଟା ବିଶେଷ କରି ଆଡ଼ଭାଇସ୍ କରାହଉଛେ। ଆମର ଏରିଆରେ କାଭା ଚାଷ ହେଉଛି। ବର୍ତ୍ତମାନ ଚାଷୀ ଉନ୍ନତ ଧରଣର ଚାଷ ପଦ୍ଧତି ଅବଲମ୍ବନ କରୁଥିବା ବେଳେ କିଛି ଔଷଧୀୟ ଧାନ ଚାଷକୁ ଚାଷୀ ଏବେ ଆପଣେଇଛନ୍ତି। କୁଚିଣ୍ଡା ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କଳାବତୀ ଧାନ ଚାଷ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।